ଆମେ ଗାନ୍ଧିଆନ୍ ଥଟ୍ସକୁ ଫେରିଯିବା, 75-80 ବର୍ଷ ତଳ କଥା। ଜଣେ ଯଦି ଭାରତକୁ ଆବିଷ୍କାର କରିବାକୁ ଚାହୁଁଛି, ସେ ତା ଗାଁ ଆଡ଼କୁ ମୁହାଁଇବା ଉଚିତ। ଏବଂ ଭାରତର 77% ପପୁଲେସନ୍ ତା'ର 7 ମିଲିୟନ୍ ଭିଲେଜେସ୍ରେ ହିଁ ରହୁଛନ୍ତି। ବୁଦ୍ଧିଜିମ୍ର ହବ ଆମ ପାଖରେ, ଟ୍ରାଇବାଲ୍ ୟୁନିକ୍ ଆମ ପାଖରେ, ଫରେଷ୍ଟ ୟୁନିକ୍ ଆମ ପାଖରେ, କିନ୍ତୁ ଯଦି GDP ଦେଖିବା, ଟୁରିଜିମ୍ ଏବେ ବି ତଳେ। ଯେତେ ଟୁରିଜିମ୍ ରିଲେଟେଡ୍ ପ୍ରୋଜେକ୍ଟ ସବୁଗୁଡ଼ାକୁ ସଷ୍ଟେନେବୁଲ୍ କରାଯିବା ଦରକାର। ଆଉ GDP ଯେଉଁଟା କଥା କହିଲେ, ଯେତିକି ସଂଖ୍ୟକ ଇଣ୍ଡିଆନ୍ ମାନେ ବାହାରକୁ ଯାଉଛନ୍ତି, ସେତିକି ସଂଖ୍ୟକ ଫରେନ୍ ଟୁରିଷ୍ଟ ଯଦି ନିଗୋଜ କରନ୍ତେ, ଆମର ଜଷ୍ଟ GDPରେ ଆମର ସେୟାର ଡବଲ ହୋଇଯାଆନ୍ତା। ବିଶ୍ୱ ପର୍ଯ୍ୟଟନ ଦିବସରେ ଆଜିର ଅତିଥି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କନ୍ସଲ୍ଟାଣ୍ଟ ଡକ୍ଟର ମନୋଜ ମିଶ୍ର। ଦେଖନ୍ତୁ 27 ସେପ୍ଟେମ୍ବର ସକାଳ 8:30। Presenting sponsor Handcrafting blessings since 1936 Kimji। जदि आपणक आम भिडी भल लगा, तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।